नमस्कार अमर ओडिशाक आपण मानक स्वागत करुछि मु बंदिता बुलेटिन आरंभ करिबा फनी संपर्कित खबर रु आगुआ ल्यांडफल करिबो बात्या फोनी काली सकाळ 8टारु 10टा मध्येरे आरंभ हेबो ल्यांडफल प्रक्रिया एवं 12टा सुद्धा पुरी जिल्ला रे माड़ हेबो बात्या फोनी प्रभाव रे आज रातिरु प्रबल वर्षा सह पवन बहिबो फोनी स्थल भाग छुइबा बेले पवन रो बेग 170 रु 200 किलोमीटर जाय रहि पारे वर्तमान पुरी ठारु 295 किलोमीटर दूर रे अछि फोनी दक्षिण ओडिसा उपकूल रे मध्यम धरणर वर्षा एबे जारी रहिछि गोपालपुर रे पवन रो बेग 40 रु 50 किलोमीटर रहिछि ମାଡ଼ି ଆସୁଛି ବାତ୍ୟା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ସାମୁଦ୍ରିକ ବାତ୍ୟା ଫନି କାଲି ସକାଳ 10ଟାରୁ 12ଟା ଭିତରେ ପୁରୀ ନିକଟରେ ମାଡ଼ କରିବ ଫନି ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନ ବେଗ ରହିବ 170 ରୁ 200 କିଲୋମିଟର ସେହିପରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 130 ରୁ 140 କିଲୋମିଟର ପବନ ବହିବା ଆଶଙ୍କା ରହିଛି ସେହିପରି ଭୁବନେଶ୍ୱରରେ 90 ରୁ 100 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ପାଣିପାଗ ବିଭାଗ ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ 60 ରୁ 70 କିଲୋମିଟର ସହ ପଶ୍ଚିମ ଓଡ଼ିଶାରେ 30 ରୁ 40 କିଲୋମିଟର ବେଗରେ ପବନ ବହିବ ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଆସିବ ସମସ୍ତ ବନ୍ଦରଗୁଡ଼ିକରେ 4 ନମ୍ବର ବିପଦ ସଙ୍କେତ ଦିଆଯାଇଥିବା ବେଳେ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଫୋନି ପ୍ରଭାବରେ ଆଜି ରାତିରୁ ପ୍ରବଳ ବର୍ଷା ହେବ ଗଜପତି ଗଞ୍ଜାମ ପୁରୀ ଖୋର୍ଦ୍ଧା କୋରାପୁଟ ରାୟଗଡ଼ାରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ସକାଳୁ ପୁରୀ ଖୋର୍ଦ୍ଧା କଟକ ଜଗତସିଂହପୁର ଢେଙ୍କାନାଳ ଯାଜପୁର ଭଦ୍ରକ କେନ୍ଦ୍ରାପଡ଼ା ବାଲେଶ୍ୱର ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 4 ତାରିଖ ସକାଳେ ଫୋନିର ପ୍ରଭାବ କମ୍ ରହିବା ସହ ଯାଜପୁର ଭଦ୍ରକ କେନ୍ଦ୍ରାପଡ଼ା ବାଲେଶ୍ୱର କେନ୍ଦୁଝର ମୟୂରଭଞ୍ଜରେ ବର୍ଷା ରହିବ ସେ ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ଏବଂ ତାର 40 ରୁ 50 କିଲୋମିଟର ରେଡିୟସ୍ ଭିତରେ ସେଇଟା ଲ୍ୟାଣ୍ଡଫଲ୍ କରିବ କିନ୍ତୁ ଯେଉଁଟା 5:30ରେ ଆମେ ଭାବୁଥିଲୁ ଲ୍ୟାଣ୍ଡଫଲ୍ କରିବ ବୋଲି ଏବେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ୍ ଡିପାର୍ଟମେଣ୍ଟ କହୁଛି ଯେ 10ଟାରୁ 12ଟା ଭିତରେ ସେଇଟା ଲ୍ୟାଣ୍ଡଫଲ୍ କରିବ କାଲି ଦିନ 12ଟା ସୁଦ୍ଧା ଫନିର ଲ୍ୟାଣ୍ଡଫଲ୍ ହେବ ଆଜ୍ ମିଡ୍ ନାଇଟ୍ ସେ ଆପକା ଇଣ୍ଟେନ୍ସ ରେନ୍ଫଲ୍ ଷ୍ଟାର୍ଟ ହୋ ଜାଏଗା ଅଲରେଡି ରେନ୍ଫଲ୍ କୁଛ କୁଛ ଜାଗା ମେଁ ହୋ ରହା ହୈ ବଟ୍ ଇଣ୍ଟେନ୍ସ ଯୋ ସ୍ପେଲ୍ ରେନ୍ଫଲ୍ ଆଜ୍ ମିଡ୍ ନାଇଟ୍ କା ବାଦ ଷ୍ଟାର୍ଟ ହୋ ଜାଏଗା ଠିକ୍ ହୈ କାଲି ସକାଳ 10ଟା ସୁଦ୍ଧା ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏହି ପ୍ରକ୍ରିୟା ମଧ୍ୟାହ୍ନ 12ଟା ଯାଏ ଚାଲିବା ସମ୍ଭାବନା ରହିଛି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ପ୍ରଶାସନ ସତର୍କ ରହିବାକୁ ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଅତ୍ୟଧିକ ସତର୍କ ରହିଛନ୍ତି ପୁରୀ ଜିଲ୍ଲାପାଳ ସେହିପରି ଜୋରସୋର ଚାଲିଛି ସ୍ଥାନାନ୍ତରଣ କାମ ଉଦ୍ଧାରକାରୀ ଦଳଙ୍କୁ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମୁତୟନ କରାଯାଇଛି ଯେକୌଣସି ସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଥିବା କହିଛନ୍ତି କାରଣ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମାଇକ୍ରେ ଏବଂ ଚାରିଆଡ଼େ ସୁଦ୍ଧା ଆନାଉନ୍ସମେଣ୍ଟ ଆରମ୍ଭ ହେଲାଣି ଯେହେତୁ ଏଇଟା ପ୍ରିପୋନ୍ ହେଲାଣି ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ତେଣୁ ଯେଉଁ ଲୋକମାନେ ଆମେ ଭାବୁଥିଲୁ ଯେ ସନ୍ଧ୍ୟା ସୁଦ୍ଧା କରାଯିବ ବୋଲି ଆମେ ଚାହୁଁଛୁ ପୁରା ସମସ୍ତ ପ୍ରକାର କୌଶଳ ଲଗାଯାଇ ସେ ଲୋକମାନଙ୍କୁ ଇମିଡିଏଟ୍ଲି ନିଶ୍ଚିତ ସରିବ ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସି ଓ ପୁଲିସ୍ ମୁଖ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍ ବରିଷ୍ଠ ଅଧିକାରୀମାନେ ଫୋନିର ଗତି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ମିଶନ ଜିରୋ କାଜୁଆଲିଟି ସେଥିପାଇଁ ସବୁ ଶକ୍ତି ଲଗାଇ ଦେଇଛନ୍ତି ସରକାର ବାତ୍ୟା ଫୋନିର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି କାମ କରିବାକୁ ବରିଷ୍ଠ ଅଧିକାରୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି ସେପଟେ ସ୍ଥିତି ସମୀକ୍ଷା କରିବା ସହ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ସ୍ଥାନାନ୍ତରଣ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତରଣ କାମ ଉଦ୍ଧାର ଏବଂ ସହାୟତା ପାଇଁ ମୁତୟନ ହୋଇଛନ୍ତି ବିଭିନ୍ନ ଟିମ୍ ଓଡ଼ିଶା ଉପକୂଳରେ ଆଗୁଆ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି ଶୁକ୍ରବାର ସକାଳ 10ଟାରୁ 12ଟା ସୁଦ୍ଧା ଫନି ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା କହିଛି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତେଣୁ ଅଧିକ ସତର୍କ ହୋଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଫନି ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ଗୃହ ସଚିବ ପାଣିପାଗ ବିଭାଗ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ବିଶଦ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରାଜ୍ୟଗୁଡ଼ିକ ସହ ସମନ୍ୱୟ ରଖି କାମ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ସେପଟେ ଫନି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛନ୍ତି ରାଜ୍ୟ ସରକାର
ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ଶକ୍ତି ଓ ପଞ୍ଚାୟତିରାଜ ବିଭାଗର ସଚିବ ଓ ଦୂରସଞ୍ଚାର ବିଭାଗର ଅଧିକାରୀ ଯୋଗଦେଇ ନିଜ ନିଜ ବିଭାଗର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ସ୍ଥାନାନ୍ତରଣ କାମ ସାରିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗଙ୍କ ଅଧିକ ଯତ୍ନ ନେବା ତଥା ବାତ୍ୟା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ସେପଟେ ବାତ୍ୟା ସ୍ଥିତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବାତ୍ୟା ପୂର୍ବରୁ ଏବଂ ପରବର୍ତ୍ତୀ ପରିସ୍ଥିତି ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ସହଯୋଗ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ଫୋନି ପାଇଁ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତି ଜିଲ୍ଲାରେ ଅତିରିକ୍ତ 10 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ତା ସହିତ ଆବଶ୍ୟକୀୟ ଔଷଧ ଓ ପ୍ରତିଷେଧକ ବ୍ୟବସ୍ଥା ହୋଇଛି। ରୋଗୀ ସେବା ପାଇଁ 494 ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। 600 ଅଧିକ ଗର୍ଭବତୀଙ୍କୁ ମା ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ଆମର 494 ଆମ୍ବୁଲାନ୍ସ ରେଡି ହୋଇଛି, 242 ପାୱାର ବ୍ୟାକ୍ଅପ୍ ଅଲରେଡ଼ି ଇନ୍ ପୋଜିସନ୍ ଏବଂ 936 MRC ସ୍ଥାପିତ ହୋଇଛି, 302 RRT ମୋବାଇଲ ମେଡିକାଲ ଟିମ୍ ହାଜ୍ ବିନ୍ କନ୍ଷ୍ଟ୍ରକ୍ଟେଡ୍ ଏବଂ ପ୍ରେଗନେଣ୍ଟ ମଦର ବର୍ତ୍ତମାନ ସୁଦ୍ଧା 904 ସିଫ୍ଟ ହୋଇଛନ୍ତି। ଫୋନି ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତରଣ କାମ। 750,000 ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 11 ଜିଲ୍ଲାରେ 3001 ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା ହୋଇଛି। ଉଦ୍ଧାର, ଥଇଥାନ ଓ ରିଲିଫ କାର୍ଯ୍ୟ ପାଇଁ 70 ଅଫିସରଙ୍କୁ 9 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ପାଣି, ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ହୋଇଛି। ଉଦ୍ଧାର ଓ ସହାୟତା ପାଇଁ 28 NDRF ଟିମ୍, 20 ଓଡ୍ରାଫ୍ ଟିମ୍ ସହ ବହୁସଂଖ୍ୟକ ଅଗ୍ନିଶମ କର୍ମଚାରୀଙ୍କୁ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମୁତୟନ କରାଯାଇଛି। 28 teams of NDRF has been deployed in different parts of the state and they are all fully equipped and we are working with the state administration as per requirement of the state administration we'll do that. Mission Zero Casualty ବାତ୍ୟାରେ ଧନଜୀବନ ଯେପରି କ୍ଷୟ ହେବ ସେଥିପାଇଁ ସବୁ ଶକ୍ତି ଲଗାଇ ଦେଇଛନ୍ତି ସରକାର। ବାତ୍ୟା ମୁକାବିଲାରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170-200 କିଲୋମିଟର ରହିବା ସମ୍ଭାବନା ଅଛି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଥିପାଇଁ ଜିଲ୍ଲାରେ 2 NDRF ଏବଂ 1 ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀର 52 ଟିମ୍ ମୁତୟନ ହୋଇଛନ୍ତି। ପୁରୀରୁ ସ୍ୱତନ୍ତ୍ର ବସ୍ ଏବଂ ଟ୍ରେନ୍ ଯୋଗେ ପର୍ଯ୍ୟଟକଙ୍କୁ ହାଓଡ଼ା ଏବଂ ଶାଲିମାରକୁ ପଠାଯାଇଛି। ପୁରୀ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫୋନି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା, ଲୋକଙ୍କ ସୁରକ୍ଷିତ ସ୍ଥାନାନ୍ତରକୁ ଦିଆଯାଉଛି ଗୁରୁତ୍ୱ। ତଳିଆ ଅଞ୍ଚଳ ବିପଦ ସଂକୁଳ ଅବସ୍ଥାରେ ଜିଲ୍ଲାର ପ୍ରାୟ 1,00,000 ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। କୋଣାର୍କ, ଅସ୍ତରଙ୍ଗ, ଚନ୍ଦ୍ରଭାଗା, ସାତପଡ଼ା, କୃଷ୍ଣପ୍ରସାଦ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ପୁରୀ ଜିଲ୍ଲା ପାଇଁ 2 NDRF ଓ 1 ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀର 52 ଟିମ୍ ମୁତୟନ ହୋଇଛନ୍ତି। ନିଜେ ରାଜସ୍ୱ ମନ୍ତ୍ରୀ ତଳିଆ ଅଞ୍ଚଳ ନୋଳିଆ ସାହି ଯାଇ ସ୍ଥାନାନ୍ତର ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। କଣ୍ଟକଟା ଏକଦମ ସମୁଦ୍ର କୂଳରେ ହିଁ ଅବସ୍ଥିତ, ତେଣୁ ସେଠି ଲୋକମାନଙ୍କୁ ବୁଝା ସୁଝା କରିକି ସାଇକ୍ଲୋନ ସେଣ୍ଟର ମାନଙ୍କୁ ଯେଉଁଠି ହେଇଛି ସେଲ୍ଟର ସେଣ୍ଟର ସେଠିକୁ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଚଳିତ ବାତ୍ୟା ପୁରୀରେ ହିଁ ଫଲ କରୁଥିବାରୁ ଏହାର ପ୍ରକୋପ ଅଧିକ ରହିବ, ଏ କଥା ଲୋକଙ୍କୁ ବୁଝେଇ ତାଙ୍କୁ ଉଠାଇବା ପାଇଁ ପ୍ରୟାସ କରୁଛି। ମୁଁ ନିଜେ ଆସିଥିଲି, ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଲୋକମାନଙ୍କୁ ବୁଝାସୁଝା କରୁଛି, ସେମାନେ ରାଜି ହେଇଛନ୍ତି ଉଠିବା ପାଇଁ। ପୁରୀ ପେଣ୍ଡକଟା, ନୋଳିଆ ସାହି ସମେତ କୋଣାର୍କର ଚନ୍ଦ୍ରଭାଗା ନୋଳିଆ ସାହିରେ ମଧ୍ୟ ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ବୁଝାସୁଝା କରାଯାଇଛି। ପୁରୀରେ ରାଜସ୍ୱ ମନ୍ତ୍ରୀ ଏହାର ତଦାରଖ କରିଥିବା ବେଳେ କୋଣାର୍କ ଅଞ୍ଚଳରେ ତହସିଲଦାର, NSC ଅଧିକାରୀ ଓ ସ୍ୱେଚ୍ଛାସେବୀ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗର୍ଭବତୀ ଓ ପ୍ରସୂତିଙ୍କୁ ସରକାରୀ ହସ୍ପିଟାଲ ନିଆଯାଇଥିବା ବେଳେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ହେଲେ କେତେକ ନୋଳିଆ ପରିବାର ଡଙ୍ଗା ଓ ଘର ଛାଡ଼ି ଯିବାକୁ ମଙ୍ଗୁ ନାହାନ୍ତି।
ଫ୍ୟାକ୍ଟ୍ରି ଯେଉଁମାନଙ୍କର ଇଡିଡି ଅଛି ଏଇ 10 ତାରିଖ ଭିତରେ ସେମାନେ କୋଣାର୍କ ମେଡିକାଲକୁ ଯାଆନ୍ତୁ ଭାରି, ସେଠି ନିରାପଦରେ ରହିବେ। ଛୋଟ ପିଲାମାନଙ୍କୁ ବି କୁହାଯାଉଛି, କାଲି ବି ଆସିଥିଲି ଲୋକମାନଙ୍କୁ କହିଥିଲି, ଏବେ ବି ମୁଁ ସାଇରେ ଆସିକିରି କହୁଛି ଲୋକମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଭାରି, କୋଣାର୍କ ମେଡିକାଲ ଠିକି। ଗର୍ଭବତୀ ଆଉ ପ୍ରସୂତି ଲୋକଙ୍କୁ ସିଫ୍ଟ କରିବା ପାଇଁ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇଗଲାଣି। ସକାଳଟା ଆମର ଗାଡ଼ିଗୁଡ଼ା ବି ବ୍ୟବସ୍ଥା କରାଯାଇଛି। କୋଣାର୍କ ଆଖପାଖ ଅଞ୍ଚଳରେ କିଛି ସାଇକ୍ଲୋନ୍ ସେଲ୍ଟର ଏବଂ ସ୍କୁଲ ବିଲ୍ଡିଂ ଗୁଡ଼ାକ ଆଇଡେଣ୍ଟିଫାଇ କରାହେଇଛି, ସେଠି ଲୋକଙ୍କୁ ମାନେ ସ୍ଥାନାନ୍ତରିତ କରାଯାଉଛି। ଆଉ ଡ୍ରାଇ ଫୁଡ୍ ଏବଂ ରନ୍ଧା ଖାଦ୍ୟ ସବୁ ବ୍ୟବସ୍ଥା କରାହେଇଛି। ଆଉ ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ସହରରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ପୁରୀ ବେଳାଭୂମିରେ ରେଡ୍ ଫ୍ଲାଗ୍ ଲଗାଯାଇଥିବା ବେଳେ ରୋପ୍ ବ୍ୟାରିକେଡିଂ କରାଯାଇଛି। 8ଟି ବାର୍ଥିଂ ଜୋନ୍ ସେକ୍ଟରରେ ଲାଇଫ୍ ଗାର୍ଡ ଓ ହୋମ୍ଗାର୍ଡଙ୍କୁ ମୁତୟନ କରାଯାଇଛି। ସେପଟେ ପୂର୍ବ ନିର୍ଦ୍ଦେଶ ମୁତାବକ ସହରର ସମସ୍ତ ହୋଟେଲକୁ ଖାଲି କରାଯାଇଛି। 5ଟି ଏସି ବସ୍ ଓ 3ଟି ସ୍ୱତନ୍ତ୍ର ଟ୍ରେନ୍ରେ ପର୍ଯ୍ୟଟକଙ୍କୁ ପୁରୀ ହାଉଡ଼ା ଓ ଶାଲିମାର୍କୁ ନିଆଯାଇଛି। ବାତ୍ୟା ଭୟ ମଧ୍ୟରେ ତରବରିଆ ଭାବେ ପୁରୀ ଛାଡ଼ିବାକୁ ପଡ଼ିଥିଲେ ମଧ୍ୟ ସରକାରଙ୍କ ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। थोड़ा सा डर ही लग रहा है और गवर्नमेंट का व्यवस्था बहुत ही खूबसूरत है, इतना सारे बात दिया है उसने, तो इसलिए मैं बहुत खुश हूँ। सरकार ने जो हम लोग घर पहुँच पाए, ये साइक्लोन के चलते हम लोग का व्यवस्था है, भाड़ा भी 50% ले रहे हैं, अच्छा लगा। जिले में मुतयन दमकल बाहन 52 टीम 22टी टीम पूरी सहर रही एथिमध्य 10टी टीम जल निष्कासन 6टी टीम रास्ता सफा पर नियोजित होगा बेले ଆଉ 6ଟି ଟିମ୍ ଜରୁରୀକାଳୀନ ସ୍ଥିତି ପାଇଁ ରିଜର୍ଭ ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ। ସରକାରଙ୍କ ଜିରୋ କ୍ୟାଜୁଆଲିଟି ମିଶନକୁ ଲକ୍ଷ୍ୟରେ ରଖି ତତ୍ପର ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ସବୁ ପ୍ରକାର ବନୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ପାଖାପାଖି 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସାମୁଦ୍ରିକ ଝଡ଼ ଫନିରେ ଯେମିତି କୌଣସି ଧନଜୀବନ ହାନି ନ ହୁଏ ସେଥିପାଇଁ ତତ୍ପର ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଫନି ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚୁଛନ୍ତି। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପ୍ରାୟ 60,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ NDRF ଟିମ୍ ସଜାଗ ରହିବା ସହ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପରାମର୍ଶ ଦେଉଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଫନିକୁ ନେଇ ଲୋକେ ଛାନିଆ। ରାଜନଗର ଅଞ୍ଚଳରେ ସମୁଦ୍ରକୂଳିଆ ଗାଁଗୁଡ଼ିକରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ 37ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପେଣ୍ଠ, ପ୍ରସନ୍ନପୁର, କୈଥା, ମଗରକନ୍ଦା, ସାତଭାୟା, ଚାରିଘରିଆ ଆଦି 30ରୁ ଅଧିକ ଗାଁର 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଭାବୁଛି ଏସବୁ ଖାଦ୍ୟପ୍ରାୟର ଶୁଖିଲା ଖାଦ୍ୟ ଟିକେ ସହଯୋଗୀ ହେବା ଦରକାର, ଆଉ ମେଡ଼ିକାଲ ବିଷୟରେ ଟିକେ ସହଯୋଗ ହେବା ଦରକାର। ବହୁତ ଭୟଭୀତ ଅଛୁ ଆମେ, ପୁରା ମାନେ ଆମର ଚାଳ ଘର ଉଡ଼ିଯିବ ବୋଲି ଭାବୁଛୁ। 200 କିଲୋମିଟର ପବନ ହେବ ଆଉ ଡର ଲାଗୁଛି, ଆଉ ଆମେ ସେଥିପାଇଁ ଘର ଛାଡ଼ି ଆସି ଏଠି ରହିଛୁ। ଆଉ ସମ୍ଭାବ୍ୟ ବାତ୍ୟା ଫନି ଦ୍ୱାରା ଜଗତସିଂହପୁର ଜିଲ୍ଲା ପ୍ରଭାବିତ, ସେହି ବାତ୍ୟାକୁ ନଜର ରଖି ସମସ୍ତ ଲୋକଙ୍କୁ ନିଜ ପାଇଁ କେମିତି ପ୍ରସ୍ତୁତ କରିବେ, ନିଜ ପାଇଁ କେମିତି ସଜାଗ ରହିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ କରୁ। ଯେମିତି ଗଞ୍ଜାମରେ ଫନି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗୋପାଳପୁରରେ ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଜିଲ୍ଲାରେ 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଫୋନି ପାଇଁ ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 508ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ୍ ଓ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଗୋପାଳପୁରରେ ସମୁଦ୍ରକୂଳରେ ଥିବା ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୋଡ଼ମ୍ପେଟାର ସମସ୍ତ 165 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହ ଜିଲ୍ଲାପାଳ ନିଜେ ସମୁଦ୍ରକୂଳିଆ ଗାଁ ବୁଲି ଲୋକମାନଙ୍କୁ ସ୍ଥାନାନ୍ତର କରାଇଥିଲେ। ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବ୍ରହ୍ମପୁର DIGଙ୍କ କାର୍ଯ୍ୟାଳୟରେ ଓଡ଼ିଶା ସ୍ପେଶାଲ ଆର୍ମଡ୍ ପୋଲିସ IG ଅମିତାଭ ଠାକୁର ବାତ୍ୟା ଫୋନିର ସଫଳ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଗଞ୍ଜାମ ପୋଲିସ ଜିଲ୍ଲାରେ 6 ପ୍ଲାଟୁନ୍ OSAP, ବ୍ରହ୍ମପୁର ପୋଲିସ ଜିଲ୍ଲାରେ 4 ପ୍ଲାଟୁନ୍ OSAP, 2ଟି ଓଡ୍ରାଫ୍, 2ଟି NDRF ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ଏହାଛଡ଼ା ସମସ୍ତ ପୁଲିସ ଥାନାଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶୁଖିଲା ଖାଦ୍ୟ ପାନୀୟ ଜଳ ଓ ବିଦ୍ୟୁତ୍ ସାମଗ୍ରୀ ମହଜୁଦ କରି ରଖାଯାଇଛି। ଏଥିସହିତ ଉଦ୍ଧାର କାର୍ଯ୍ୟ ଓ ସ୍ଥାନାନ୍ତର ପାଇଁ ପ୍ରତ୍ୟେକ ପୁଲିସ ଥାନାରେ ଅଧିକ PCR ଗାଡ଼ି ରଖାଯାଇଛି। ଏଠି ଆପଣ ଦେଖନ୍ତୁ, ଏ ଗାଁରେ 165 ପରିବାର 165 ପରିବାର ଟୋଟାଲି ପକ୍କା ଆଶ୍ରୟସ୍ଥଳୀରେ ସିଫ୍ଟ କରାଯାଇଛି। ତ ଏଭଳିଆ କୋଷ୍ଟାଲ ଏରିଆରେ ଯେତିକି ଗାଁ, ସମସ୍ତ ଗାଁ ଆମେ ସିଫ୍ଟ କରୁଛି, ମାନେ ସେଠି କଚ୍ଚା ଘର ୟା ପକ୍କା ଘର ହୋ। ଫନିକୁ ଆଖିଆଗରେ ରଖି ବାଲେଶ୍ୱର ଜିଲ୍ଲାର 140 ବାତ୍ୟା ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳର 63 ଗାଁର ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷକରି ଭୋଗରାଇର 5, ବାଲିଆପାଳର 6, ବାଲେଶ୍ୱରର 9, ମହାନଗର 4 ଓ ରେମୁଣାର 3 ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେପରି ସ୍ଥାନାନ୍ତର ଲୋକଙ୍କ ପାଇଁ ବିଜୁଳି ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ବିଭାଗ ଦ୍ୱାରା 25 ଟିମ୍ ଗଠନ କରାଯାଇଥିବା ବେଳେ ଅଗ୍ନିଶମ ଓ ଡ୍ରାଫ୍ ଓ NDRF ଟିମ୍କୁ ସଜାଗ ରଖାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗର୍ଭବତୀ ମହିଳାମାନଙ୍କର ସୁରକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନା, ବିଶେଷ କରି ଭୋଗରାଇ, ବାଲିଆପାଳ, ଯେଉଁ ଆମର ସଦର, ରେମୁଣା ଆଉ ବାହାନଗା ମ୍ୟାକ୍ସିମମ୍ ଫୋକସ୍ ସମୁଦ୍ରକୂଳ ତଟବର୍ତ୍ତୀ ଏରିଆ, ଏବଂ ସବୁ ଏରିଆରେ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ଯେଉଁଠି ଫ୍ରାକ୍ଚର୍ଡ ଘରେ ଅଛନ୍ତି, ଯେଉଁମାନେ ମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସ୍ଥାନାନ୍ତରିତ କରିବେ। ଭଦ୍ରକରେ ଫୋନି ମୁକାବିଲା ପାଇଁ 2 NDRF ଟିମ୍ ବାସୁଦେବପୁର ଓ ଧାମନାରେ ପହଞ୍ଚି ସାରିଛନ୍ତି। ସେହିପରି ଓଡ୍ରାଫ୍ ଟିମ୍ ଚାନ୍ଦବାଲି ଓ ଭଣ୍ଡାରୀ ପୋଖରୀ ପାଇଁ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟା ଫୋନିକୁ ନେଇ ବଜାରରେ ହୁ ହୁ ବଢ଼ି ଚାଲିଛି ଦର। ବଜାରରେ ସବୁ ପନିପରିବା ଦର 2 ଗୁଣା। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SRC। ବାତ୍ୟା ଫନି ପାଇଁ ବଜାରରେ ଏବେ ବଢ଼ିଗଲାଣି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ। ପରିବାଠୁ ନେଇ ଚୁଡ଼ା, ଗୁଡ଼ ସବୁ ଚଢ଼ା ଦରରେ ବିକ୍ରି ହେଉଛି। ଦିନକ ତଳେ KG ପ୍ରତି 20 ଥିବା ଟମାଟୋ ଏବେ 60 ଟଙ୍କା। ସେହିପରି ପିଆଜ ଏବଂ ଆଳୁ କିଲୋ ପ୍ରତି 10 ଟଙ୍କାରୁ ବଢ଼ି 20-30 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ବଜାରରୁ କ୍ୟାଣ୍ଡେଲ ଗାଏବ। ପେଟ୍ରୋଲ ଟାଙ୍କିରେ ଲୋକଙ୍କ ଅହେତୁକ ଭିଡ଼। ଜାର୍କିନ୍, ଡ୍ରମ୍, ବୋତଲ ମାଧ୍ୟମରେ ଟାଙ୍କିରୁ ତେଲ ବୋହି ନେଉଛନ୍ତି ଲୋକେ। ପେଟ୍ରୋଲ ଡିଜେଲ ମହଜୁଦ ରହିଛି, ଅଯଥା ଭୟଭୀତ ନ ହେବା ପାଇଁ କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି। ତେବେ ବଜାରରେ ଚଢ଼ା ଦରରେ ଜିନିଷ ବିକ୍ରି ହେଉଥିବାରୁ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳି ସ୍ଥିତିରେ ଯୋଗାଣ ବିଭାଗ କେବଳ ନିରବଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ ହୋଇଛି। ଯେହେତୁ କି ଶୁଣିବା ପାଇଁ ପାଇଛୁ କି ଏଭଳି ପରିସ୍ଥିତି ହେବା ପାଇଁ ଯାଉଛି, ତେଣୁକରି ତା ପୂର୍ବରୁ କିଛି 2-4 ଦିନ ପାଇଁ ଚୁଡ଼ା, ଗୁଡ଼ ଏସବୁ ଜିନିଷ ରଖିବା ପାଇଁ ଇଏ କରୁଛୁ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ଏଇ ପ୍ୟାନିକ୍ ବାଇଙ୍ଗ ଯୋଗୁଁ ହିଁ ଗୋଟେ ଗୋଟେ ଜାଗାରେ ତେଲ ସରିଯିବାର ସମ୍ଭାବନା ରହୁଛି। ଆଉ କିନ୍ତୁ ତେଲର କୌଣସି କ୍ରାଇସିସ୍ ନାହିଁ, ନିଜ ରିକ୍ୱାୟାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ। ଆଉ ତେଲର ସପ୍ଲାଇ ସଫିସିଏଣ୍ଟ ରହିବ ଏବଂ ଆଜି ବି ସଫିସିଏଣ୍ଟ ମୁଭମେଣ୍ଟ ଚାଲିଛି ତେଲର, ପେଟ୍ରୋଲ ପମ୍ପ ଗୁଡ଼ାକରେ ଆଡିକୁଏଟ୍ ଷ୍ଟକ୍ ରହିବ। ତେବେ ଏଭଳି ସ୍ଥିତିରେ କିଛି ଅସାଧୁ ବ୍ୟବସାୟୀ ମନଇଚ୍ଛା ରେଟ୍ ବଢ଼ାଇଛନ୍ତି। କିଛି ବ୍ୟବସାୟୀଙ୍କ କହିବା କଥା, ଖାଉଟି ଆବଶ୍ୟକତାଠାରୁ ଅଧିକ ଜିନିଷ କିଣୁଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେହିପରି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ବି ମହଜୁଦ ଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ। ଏସବୁ ଭିତରେ ବେଆଇନ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ ବିଭାଗକୁ ଚିଠି ଲେଖିଛନ୍ତି SRC। ଗୁଡ଼ ନାହିଁ, ଚିନି ନାହିଁ, ବହୁତ କମ୍ ଆସୁଛି। ସେ ଯେଉଁ କଷ୍ଟମର ସଫିସିଏଣ୍ଟ ପାଇପାରୁନାହାନ୍ତି। ଆଉ ଗୋଟେ କଥା, ଯେଉଁ କଷ୍ଟମର କିଲେ ନେବା କଥା, ସିଏ ଯଦି 5 କିଲୋ ନେଖା ମାଗିବେ, ଯେଉଁ କଷ୍ଟମର କିଲେ ବାତ୍ୟା ପାଇଁ ଧର କିଏ ଆସୁଛି କିଲେ 2 କିଲୋ ଚୁଡ଼ା ମାଗି ଆସିବ, 10 କିଲୋ ନେବା, ତ ଏଇଥିପାଇଁ ତ ମାର୍କେଟରେ ସର୍ଟ ହେଇଯାଉଛି ଜିନିଷ, ତେଣୁକରି ଆଉ ଅନ୍ୟ ଲୋକମାନେ ପାଇପାରୁନାହାନ୍ତି। ଆଉ ଯେ ଆମ ପାଖରେ ନିତ୍ୟ ଜିନିଷ ସମ୍ପୂର୍ଣ୍ଣ ଭାବରେ ଗଚ୍ଛିତ ଅଛି, ପ୍ରାୟ 10 ଦିନ ପର୍ଯ୍ୟନ୍ତ ଯେତିକି ଆମର ଦରକାର ସେତିକି ଷ୍ଟକ୍ ସମସ୍ତ ପାଖରେ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସେମାନଙ୍କର ଯେତିକି ରିକ୍ୱାୟାରମେଣ୍ଟ ସେତିକି ପରଚେଜ କରନ୍ତୁ, ଅଯଥା ହୋର୍ଡିଂ କରନ୍ତୁ ନାହିଁ। ବାତ୍ୟା ଆସିଲେ ଅସାଧୁ କଳା ବଜାରୀ ମାଲେମାଲ ହୋଇଥାନ୍ତି, ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୟଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ତେବେ ବର୍ତ୍ତମାନ ଫୋନି ଯେହେତୁ ବାତ୍ୟା ଫୋନି ଯେହେତୁ ଭୟଙ୍କର ବେଗରେ ମାଡ଼ି ଆସୁଛି, ସେଥିପାଇଁ କେତୋଟି ସତର୍କତା ବର୍ତ୍ତମାନ ଜାରି କରାଯାଉଛି। ବାତ୍ୟାକୁ ନେଇ ଆପଣ ସତର୍କ ଓ ସଜାଗ ରୁହନ୍ତୁ,
ଆସନ୍ତୁ ନଜର ପକାଇ ନେବା ବାତ୍ୟା ପୂର୍ବରୁ କ'ଣ ସବୁ ସତର୍କତା ଆପଣ ଅବଲମ୍ବନ କରିବେ। କାହାରି ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ନିଜ ମୋବାଇଲକୁ ଭଲ ଭାବରେ ଚାର୍ଜ କରି ରଖନ୍ତୁ, ସଠିକ୍ ଖବର ପାଇଁ ଟିଭି ଦେଖନ୍ତୁ ଏବଂ ରେଡ଼ିଓ ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଦରକାରୀ ସାମଗ୍ରୀକୁ ନିଜ ସାଥିରେ ରଖନ୍ତୁ, ନିଜ ଘରକୁ ସୁରକ୍ଷା କରନ୍ତୁ, ଭାଙ୍ଗି ଯାଇଥିଲେ ମରାମତି କରନ୍ତୁ, ଗୃହପାଳିତ ପଶୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସେହିପରି ବାତ୍ୟା ସମୟ ଓ ବାତ୍ୟା ପରେ କ'ଣ ସତର୍କତା ଅବଲମ୍ବନ କରିବେ, ଆସନ୍ତୁ ସେ ନେଇକି ନଜର ପକାଇ ନେବା। ବାତ୍ୟା ସମୟରେ ଘରେ ଥିବା ବିଦ୍ୟୁତ୍ ଏବଂ ଗ୍ୟାସ୍ ସଂଯୋଗକୁ ବିଚ୍ଛିନ୍ନ କରନ୍ତୁ, ଘରର କବାଟ ଓ ଝରକା ବନ୍ଦ କରନ୍ତୁ, ଘର ସୁରକ୍ଷିତ ନଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ସଠିକ୍ ସୂଚନା ପାଇଁ ରେଡ଼ିଓ ଶୁଣନ୍ତୁ, ଫୁଟା ପାଣି ପିଅନ୍ତୁ, କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ। ବାତ୍ୟା ସମୟରେ ଯଦି ଆପଣ ବାହାରେ ଅଛନ୍ତି, ବିପଦପୂର୍ଣ୍ଣ ଘରେ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ୍ ଖୁଣ୍ଟ, ଛିଣ୍ଡି ପଡ଼ିଥିବା ତାର, ମୁନିଆ ଜିନିଷ ପ୍ରତି ସଜାଗ ରୁହନ୍ତୁ ଏବଂ ଯଥାଶୀଘ୍ର ଯେତେ ଜଲ୍ଦି ସମ୍ଭବ ହେଉଛି ସୁରକ୍ଷିତ ସ୍ଥାନକୁ ଆପଣ ଚାଲିଯାଆନ୍ତୁ। ପଚାଶ କିଲୋମିଟରରୁ ଅଧିକ ବେଗରେ ପବନ ହେଲେ କଟିବ ବିଜୁଳି, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଶକ୍ତି ବିଭାଗ ଏହି ନିଷ୍ପତ୍ତି ନେଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁଧୁରିବା ପରେ ଲାଇନ୍ ଦିଆଯିବ ବୋଲି ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ଯେତେବେଳେ ପବନର ବେଗ 50 କିଲୋମିଟରରୁ ଏକ୍ସିଡ୍ କରିବ, ସେତେବେଳେ କଞ୍ଜୁମର୍ସ ପବ୍ଲିକ ମାନଙ୍କର ସେଫ୍ଟି ଦୃଷ୍ଟିରୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯିବ ଏବଂ ସାଇକ୍ଲୋନ୍ ପାସ୍ ହେଲା ପରେ କିଛି ସମୟ ପରେ ପୁଣିଥରେ ସେଫ୍ଟି ଦୃଷ୍ଟିରୁ ପରୀକ୍ଷଣ ଏବଂ ନିରୀକ୍ଷଣ କରିସାରିଲା ପରେ ଏବଂ ଯଦି କିଛି ଡ୍ୟାମେଜ୍ ହୋଇଥିବ ସେ ଡ୍ୟାମେଜ୍କୁ ସୁଧାର କଲା ପରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସରବରାହ ପୁଣିଥରେ ସୁନିଶ୍ଚିତ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି ଏଇଟାକୁ ଧ୍ୟାନରେ ରଖିବେ ଏବଂ କୌଣସି ସେଫ୍ଟି ଦୃଷ୍ଟିରୁ ଯେମିତି ଅସୁବିଧା କାହାକୁ ନ ହୁଏ ସେ ପ୍ରତି ସମସ୍ତେ ସଜାଗ ରହିବେ। ଯେଉଁ ସିଚୁଏସନ୍ ଅଛି ତା ଉପରେ ରିଭ୍ୟୁ ହେଲା ଏବଂ ଆମର ଯେଉଁ ବର୍ତ୍ତମାନର ସୂଚନା ଅନୁସାରେ ଆସନ୍ତାକାଲି 8-10 ଭିତରେ ଆମର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ପୁରୀଠାରେ ଏବଂ ତାହା 12 ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେହି ସୂଚନା ଦେଇଛୁ ଏବଂ ଯାହା କିଛି ଆମର ଇଭାକୁଏସନ୍ ପ୍ରସେସ୍ ଚାଲିଛି ତାକୁ ଆମେ ଏକ୍ସପେଡାଇଟ୍ କରିବାକୁ ପ୍ଲାନ୍ ରଖିଛୁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।